करगा टमेटो दे साक्षी आलू नॉले नॉलियन ఇది నోడి మంచి సరుకు మంచి సూపర్ हाय हाय माय दिल अरे थोइले नहीं केबे तो बजीब मथे ଆଉ ଖୋଲିଲା ବେଳକୁ ଦେ ବଡ଼ି ନେବି ବଡ଼ି ଭାଜିଆ ଏଇ ବଡ଼ି ନେବି ଆମ ଭଜା ହବ ବଡ଼ି ଚୁରି ଦେବୁ ଖାଇଦେବ ଆଜି ଆଉ ଏତିକି ଭାଜିବି ନା ଆଉ ଭାଜିବି କେତିଆ ବାହାରିଲା लो ଠିପିରେ ରଖିଥିଲି ସୁମିର ମୋର ମିଶେଇକି ତାକୁ ଗ୍ରୁପରେ ଆମେ ଛାଡ଼ିଥିଲୁ ସେଠି ଗୋଟେ କ'ଣ କାମୁଡ଼ିକି ଗେଟା କରିଦେଇଛି ଗୁରୁବାରେ ଗାଧେଇବା କୁଆ ଯାଉଛ ପଳେଇ ଆମ ଗାଲେ ଯାଇ ଗାଧେଇ ପଡ଼ିଆ देखिले कौन हम मो पे चूड़ी आनिबो मो गां को गले बिंदी हैं फेस्टिवल रू कौन जाइन तो करबे एक रे कोणाक फेस्टिवल एक रे नो डिसेंबर 1 रे जाई तो पूरी भाई को दिए 8-10 दिन भीतर जीबू तो जने गोटे सब खाई जे मते अगर खाई नहीं भाजी की दबा ना एमती कंचारे पकईकी दबा मसू घर
ବାଲି ଯାତେରା ଏକାଥରେ କି ପକେଇବି ବା ଲଙ୍କା ଟିକେ ଇଏ ଗୁଣ୍ଡ ଟିକେ ପକେଇବି ହଳଦୀ ପକେଇବି। ଆଗ ଥୋ ତୁ ସେ ତାକୁ ତରକାରୀ ପିଙ୍ଗା ଟିକେ ଛେଚି ଦେ ହେଲେ ସଇଲା। ତରକାରୀ ପଛରେ ତୁ ଏଇଠି ତାକୁ କରୁନୁ। ହେ ହେ ମୁଁ ଘରକୁ ଫୋନ କଲି ଗୁଡୁ ମତେ ଫୋନ କରିକି ଉଠେଇକିରି କହୁଛି ତୁ କିଏ ସେ ଆମ ଫୋନକୁ ଫୋନ କରିବାକୁ ତୁ କିଏ ସେ ଆମ ଫୋନ ଉଠେଇବ। ସେ ଥାଉ କଣ ସେ ବାହାଘର ନହେଲା ବେଳେ ଏଇଟା ନେବି ସେଇଟା ନେବି ସେ ବାହାଘର ନେଇକିରି କ'ଣ କରିବ? ମଟର ତରକାରୀ ହବ, ପିଠା ହବ, ମସଲା ପିଠା ହବ। ତମେ ଜାଣିଛ ବହି ଜାଳି ଦଉଛ। ହ୍ୟାଲୋ କ'ଣ ପଡ଼ିବ କହିବୁ? ହଁ କ'ଣ କରୁଛ? ଫୋନ କଲେଣି ଦୋକାନ ଫୋନ ଉଠେଇକିରି ରାଗ ହେଇଛି?
ଅଳସି ଆଖି ଆଖିରେ ସପନ ସପନରେ ଭିତରେ ସବୁ ହେଇଛି ନା ନାଇଁ ଯିଏ ଯାଉଛି ତ ଅନଉଛି କ'ଣ ଗୋଟେ ମାଇକିଟେ ଆସିକି ବହିଛି ସେ କ'ଣ ମେସେଜ କାମ କରିବା ପାଇଁ ମୁଁ ଖାଇଛି ଦି ଖାଇଛି। ଚୁଲି ଲେଖା ପକେଇବୁ କେତେ ମୁଁ ଏଇନେ ଖାଇଛି କ'ଣ 2 କରୁଥିଲି ମୁଁ କହିଲି ଦି ଚୁଲି ଲେଖା ପକେଇବି ଏଇନେ ଖାଇବାକୁ କେତେ ହବ? ଆଉ ଗୋଟେ କ'ଣ ପଡ଼ିଛି ଦେଇ କହିଲା पेते मुँह वाला एमती कहीं देखा जाता दे भाई की रसगोल्ला जोड़े दे हाँ तम दे टाटिया सब रहा